ଅଳକା ମିଶ୍ର, ମୁଁ ବୀରଗୋବିନ୍ଦପୁର ପ୍ରାଥମିକ ନୋଲାର ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ। ମୁଁ ଜଣେ ପ୍ରାଥମିକ ଶିକ୍ଷୟିତ୍ରୀ। ମୁଁ ଡାଇରେକ୍ଟର ସାହେବ ଆଉ ଯେଉଁ ଆମର ପ୍ରଯୋଜକ ସାହେବଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରିବି, ଯେହେତୁ ମାଷ୍ଟର ନାମକ ଗୋଟେ ସେ କ'ଣ ଫିଲ୍ମ ସେ ଆମ ପ୍ରାଥମିକ ଶିକ୍ଷକଙ୍କ ଉପରେ ତିଆରି କରିଛନ୍ତି ଏବଂ ତାର ବି ନାୟକ ଯିଏ, ସେ ନିଜେ ଜଣେ ପ୍ରାଥମିକ ଶିକ୍ଷକ ଏବଂ ତାଙ୍କରି ସ୍କୁଲରେ ଏଇ ଫିଲ୍ମଟି ସୁଟିଂ ହେଉଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଏଇ ଫିଲ୍ମ ସଫଳରୁ ଅଧିକ ସଫଳ ହେଉ ଏବଂ ପ୍ରତ୍ୟେକ ଘରେ ପହଞ୍ଚୁ ଏବଂ ପ୍ରତ୍ୟେକ ଘର, ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣନ୍ତୁ ଯେ ପ୍ରାଥମିକ ଶିକ୍ଷକ କ'ଣ କ'ଣ କରୁଛି ଏବଂ କେତେ ଦୁଃଖର ସହିତ ତାର ମାନେ ତାର ଯେଉଁ କର୍ମମୟ ଜୀବନଟି ବିତୁଛି। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ଯାହା ହଉ, ଆମ ଉପରେ ଗୋଟେ ଫିଲ୍ମ ହେଇଛି, ଯିଏକି ଗୋଟେ ଦେଶର ମୂଳଦୁଆ ବା ପ୍ରାଥମିକ ଶିକ୍ଷକ ହେଉଛି ଗୋଟେ ରାଜ୍ୟର ବା ଗୋଟେ ଦେଶର ମୂଳଦୁଆ, ଯିଏ ପ୍ରଥମ କରି ଜଣଙ୍କୁ ଆମେମାନେ ହିଁ ଇଞ୍ଜିନିୟର ଗଢ଼ୁ, ଆମେମାନେ ହିଁ ଡାକ୍ତର ଗଢ଼ୁ, ଆମେମାନେ ହିଁ ପଲିଟିସିଆନ୍ ଗଢ଼ୁ। ତେଣୁକି ଜଣେ କ'ଣ ସିଟିଜେନ୍ ମେକର ବା ଜଣେ ନାଗରିକ ଯିଏ ସୁନାଗରିକ ଗଢ଼େ, ତା ଉପରେ ଗୋଟେ ଫିଲ୍ମ ହେବ। ମୁଁ ବହୁତ ପ୍ରୟାସକୁ ମୁଁ ବହୁତ ଧନ୍ୟବାଦ ଦେବି। ଶିକ୍ଷା କ୍ଷେତ୍ରରେ ପୁରୁଷମାନଙ୍କର ପ୍ରାଧାନ୍ୟ ହଁ, ଥିଲା। ଏବେ ମହିଳାମାନେ ଏବେ ବି ମହିଳାମାନଙ୍କର ପ୍ରାଧାନ୍ୟ ବହୁତ ଅଛି। ଆଉ ଆମେ ବୋଧେ ପ୍ରାଥମିକ ଶିକ୍ଷାରେ, ଏ ଶିକ୍ଷକତା କ୍ଷେତ୍ରରେ ବୋଧେ 70% ଆମେ ନାରୀମାନେ ଅଛୁ। ଆଉ ଆମ ପିଲାଙ୍କ ମନସ୍ତତ୍ଵକୁ ବୁଝିକି ଆମକୁ କାମ କରିବାକୁ ପଡ଼େ। ଆମେ ଯେତେ ଦୁଃଖ କଷ୍ଟ ଥାଉ, ଆମେ ଯେତେବେଳେ ପିଲାଙ୍କ ସାମ୍ନାକୁ ପଳେଇ ଆସୁ ବା ଗୋଟେ ପିଲାର ନିରୀହ ମନ ବା ନିଷ୍ପାପ ମନକୁ ଦେଖୁ, ତାଙ୍କୁ ଶିକ୍ଷା ଦେବାରେ ଯେଉଁ ଆଗ୍ରହ ବୋଧେ ଆଉ କେଉଁ ପ୍ରଫେସନରେ ନଥିବ। ଏଇଟା ଗୋଟେ ବ୍ରତ, ଏଇଟା ଗୋଟେ ମାନେ କ'ଣ କହିଲେ, କର୍ମ ନୁହଁ ବା ଆମେ ଗୋଟାକୁ ବ୍ରତ ବୋଲି ଭାବୁ ତ। ମୁଁ ମଳୟ କୁମାର ଜେନା, ଜଣେ ଶିକ୍ଷକ ସର୍ବପ୍ରଥମେ ଏବଂ ଆମର ଅଲ୍ ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ମୁଖ୍ୟ ଆବାହକ। ମୁଁ ଆଜି ଅତ୍ୟନ୍ତ ଖୁସି ବ୍ୟକ୍ତ କରିବି ଏବଂ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ସମ୍ପୂର୍ଣ୍ଣ ଟିମ୍କୁ। ଏ ସମ୍ପୂର୍ଣ୍ଣ ଟିମ୍କୁ, ପ୍ରଯୋଜକଙ୍କ ପାଖରୁ ଆରମ୍ଭ କରି ନିର୍ଦ୍ଦେଶକ, କଳାକାର, କ୍ୟାମେରାମ୍ୟାନ୍, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ଏଇଭଳି ଏକ ଅଭିନବ ପ୍ରୟାସ କରିଛନ୍ତି ଯେ ଜଣେ ପ୍ରାଥମିକ ଶିକ୍ଷକର ନିଜସ୍ୱ କାହାଣୀ ଏବଂ କଳାକାର ବି ନିଜେ ଜଣେ ପ୍ରାଥମିକ ଶିକ୍ଷକ। ୟାଠୁ ବଡ଼ ଖୁସି ଆମ ପାଇଁ କିଛି ନଥାଇପାରେ। ଅନେକ ଦୁଃଖ ନିର୍ଯାତନା ଭିତରେ ଆମେ ଜୀବନଯାପନ କରୁଛୁ, କିନ୍ତୁ ବାସ୍ତବରେ ଜୀବନଯାପନ କଲେ ବି ଆମେ ଗୋଟେ ସମାଜର ସଂସ୍କାର ଆଣୁଛୁ, ସମାଜ ଗଢ଼ୁଛୁ। ଏଇ ସ୍ୱାଭିମାନରେ ଆମେ ବଞ୍ଚି ଯାଉଛୁ। ଆମ କଷ୍ଟକୁ, ଆମ ଦୁଃଖକୁ ଆମ ଭିତରେ ରଖି ଆମେ ବଞ୍ଚୁଛୁ। ଏବଂ ଦ୍ୱିତୀୟ ପ୍ରକାରାନ୍ତରେ ସରକାର ବଦଳୁଛି, ସମୟ ଗଡ଼ୁଛି। ଆମେ ଅନେକ ଥର ସରକାରଙ୍କ ସହିତ ଆନ୍ଦୋଳନ ବି କରୁଛୁ, କିନ୍ତୁ କିଛି ସୁଫଳ ଏପର୍ଯ୍ୟନ୍ତ ବି ପାଇପାରୁନାହୁଁ। ଏଇ ଯେଉଁ ଦୁଃଖଦ ମୁହୂର୍ତ୍ତରେ, ଶିକ୍ଷା ବ୍ୟବସ୍ଥାର ଅଧପତନ ସମୟରେ ଏଇଭଳି ଏକ ପ୍ରୟାସକୁ ମାଷ୍ଟର ପିକ୍ଚର ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ଦେଖାଇବାକୁ ଚେଷ୍ଟା କରିଛନ୍ତି, ସେଥିପାଇଁ ଶତ ଶତ ଧନ୍ୟବାଦ ଦେବି। ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଏ ପ୍ରୟାସ ସଫଳ ହେଉ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶିକ୍ଷକ ଜୀବନରେ ପାରିବାରିକ କଷ୍ଟ ଅଧିକା ଥାଏ ନା ବୃତ୍ତିଗତ? ନାଇଁ, ଶିକ୍ଷକ ଜୀବନରେ ବୃତ୍ତିଗତ କଷ୍ଟ ଆଦୌ ନଥାଏ। ବୃତ୍ତିଗତ ଆନନ୍ଦ ଥାଏ, କିନ୍ତୁ ପାରିବାରିକ କଷ୍ଟ ବହୁତ ଥାଏ, ଯେଉଁଟାକୁ ବାକ୍ୟରେ ବି କହିହେବ ନାହିଁ। ବୃତ୍ତିଗତ ଆଦୌ କଷ୍ଟ ନଥାଏ, ବୃତ୍ତିଗତ ବହୁତ ଆନନ୍ଦ ଥାଏ। Teaching is a noble profession. ପୂର୍ବ ଜନ୍ମରେ ନିଶ୍ଚିତ ଆମେ କିଛି ଭଲ କର୍ମ କରିଛୁ ବୋଲି ଭଗବାନ ଆମକୁ ପ୍ରାଥମିକ ଶିକ୍ଷକ ରୂପେ ନିଯୁକ୍ତି ଦେଇଛନ୍ତି।